नमस्कार गुरुत्वपूर्ण खबर अर्गस अपडेट को स्वागत मु बिस्मी गुरुत्वपूर्ण खबर देखिया किंतु पूर्वर हेडलाइंस परीक्षु नहीं कंग्रेस डबल स्टांडार्ड नरसिंह स्वर से स्वर मिलाले निरंजन मंत्री को नहीं पदार पड़ा कंग्रेस दरद परी तदंत बाटबणा पछरे अरुण मनपसंद पुलिस बाबू रही अभियोग के थाना किए रुलिस अरुण करती सुपारिश सूचना अधिकार आईन आणला संगीन तथ्य अरुण बाबुली पॉलीग्राम टेस्ट परी प्रसंगे दावी उठाए बीजेपी और कांग्रेस टेस्ट पूर्व निरपेक्ष तदंत पर मंत्री इस्तफा दावी दलर विदा पर बीजेडी वर्सेस प्रदीप शासक दलर गुमर फिटाइले विधायक कहले संपर्क को पुलिस देउची थर्ड डिग्री बीजेडी कला काउंटर अटाक स्वाधीनतार दीर्घ वर्ष पर भी अंधार बीतुची जीवन 10 लाख लोक बिजुली सेवारु वंचित सूर्य अस्त हेले डिबिरी आलो साहा भरसा गजपतिर विकास नग्न दृश्य को देखा रिपोर्ट राज्य में शीतलहरी जारी सोनपुर सबुठू थंडा अंचल सर्वनिम्न तापमात्रा 8.8 डिग्री रेकर्ड 10 डिग्री तले 4 सहर एवं आज भारत ऑस्ट्रेलिया तृतीय दिनिकिया 2-0 सीरीज जीति सारी ऑस्ट्रेलिया समान रक्षा पड़िया को लहब भारत शेष दिनिकिया 23 रन कले सचिन रेकर्ड भांगे विराट कोहली देखा संपूर्ण खबर परी प्रसंग को नहीं कांग्रेस रे घनैला बेबा दलर ऑफिशियल स्टैंड को नहीं उठिला प्रश्न नरसिंह स्वर से स्वर मिलाले निरंजन मंत्री अरुण साहू को परोक्षर क्लीन चिट दे निरंजन सेपटे दलर ऑफिशियल स्टैंड को खातिर नक मंत्री इस्तफा दावी कर रास्ता को ओह्लाइले नयागढ़ कांग्रेस अंपटे दल से चली एपरी भिन्न मत को नरसिंह एवं निरंजन लोक बास्तवकता स्पष्ट करने दरकार वरिष्ठ कांग्रेस नेता शरद राउत বিবাদরে নরসিংহ ও নিরঞ্জন জোড়ি নরসিংহ ও নিরঞ্জনকে নেই কংগ্রেসে বিদ্রোহ পরি প্রসঙ্গকে নেই কংগ্রেসে হয়েছে বিস্ফোরণ বিধায়ক দল পরে এবে পিসিসি রে ফাট পরিকু ন্যায় দেবা প্রসঙ্গে কংগ্রেসে রহুনি তাড়মেল যাকে নেই এবে চর্চাকে আসিছন্তি পিসিসি মুখিয়া নিরঞ্জন পটনায়ক ও বিধায়ক দল নেতা নরসিংহ মিশ্র নরসিংহক কার্যকে নেই প্রশ্ন উঠাইছন্তি খোদ নিজের সহযোগী বিধায়ক এপরিকি নরসিংহক নির্দেশ পাই বিধানসভায় চুপ হয়ে বসিথিবা কথা কইতিলে বিধায়ক সুরেশ রাউতরায় আউ ম্যানেজ পাই বিজেপি মাইলেজ নেইগলা বলি অভিযোগ গণিথিলে বরিষ্ঠ বিধায়ক সন্তোষ সিং সালুজা হেলে পরি অপহরণ ও এসআইটি গঠন এক ঐতিহাসিক বিজয় বলি কইতিলে নরসিংহ আউ নরসিংহক এই কেইপদ কথা এবে কংগ্রেস রাজনীতিরে লগাইছি নিয়া বিধায়ক দল সহ পিসিসি র যে সমন্বয় নাহি তাহা প্রমাণ হইছি নরসিংহ ও নিরঞ্জনক জোড়ি কো আজ সিধা চ্যালেঞ্জ কইছন্তি দলর বরিষ্ঠ নেতা শরদ কুমার রাউত শরদ কইছতি নেতাঙ্ক এমিতি বয়ান পাই জনতা আমকু অবিশ্বাস করুছন্তি পরি পরিবার কো ন্যায় মিলিব দরকার তেণু দলর মত কোন প্রথমে নরসিংহ ও নিরঞ্জন বাবু স্পষ্ট করন্তু বলি কইছন্তি শরদ সেপটে মন্ত্রী অরুণ সাহুঙ্ক ইস্তফা প্রসঙ্গে নরসিংহ চুপ রইথিবা বেলে দলর বিধায়ক মানে কিন্তু দাবি করিছন্তি মন্ত্রীক ইস্তফা হেলে এথিরু ওহরি যাইছন্তি পিসিসি মুখিয়া নিরঞ্জন পটনায়ক যে মন্ত্রীঙ্ক বিরুদ্ধে অভিযোগ আসছে এবং যে মুখ্যমন্ত্রী যাহাঙ্ক বিরুদ্ধে ঘরোই বিভাগ আসছে দায়ী হওয়ার আবশ্যকতা রয়েছে আভিমুখ্য কোণ এ সম্পর্কে কংগ্রেস দল কো মত রাখুছি জনসাধারণ নিকটরে এহা যদি নহব তাহলে কংগ্রেস দলর কর্মী নেতাঙ্কু ভুল বুঝিবে এবং জনসাধারণ কংগ্রেস দলকু ভুল বুঝিবা আরম্ভ করিবে তেণু এ বিষয়ে স্পষ্টীকরণ লোড়া এবং আকু স্পষ্ট করিয়া দরকার উভয় বিধায়ক দলর নেতা এবং কংগ্রেস দলর নেতা আকু স্পষ্ট করিয়া দরকার যে কংগ্রেসর স্ট্যান্ড এতে কোণ যাদ্বারা কি আমি আম ভিতরে মত পার্থক্য যা রয়েছে সে পাবলিক নহে কি গোটিয়ে মত বাহারক যা দরকার আর ম্যানেজর নহিতলে আমি ওহরি যাতু ম্যানেজ হয়েছি বলে তো ওহরিলু আমার লিডার নরসিং মিশ্র কলে আম কথা রখিলে মুখ্যমন্ত্রী সাইটি বসাই দেলে তেমন আমি ওহরি যা আমি ওহরি মু খুশি নু পিসি সভা কহিল উঠেয়া সে কইতলে প্রতি জেলার ঘেরাও করিব নরসিং মিশ্র আমার যেমন কহিদেলে সাইট বসিগলা আউ দরকার নি
ଆନ୍ଦୋଳନ କରିବା ଦରକାର ନାହିଁ, ଆମେ ଓହରିଗଲୁ। ପିସିସି ପ୍ରେସିଡେଣ୍ଟ କ'ଣ କହିଛନ୍ତି ଆମେ ଜାଣିନୁ। ଆମେ ଆମର ସିଏଲପିରେ 9 ଜଣ ସଦସ୍ୟ ଅଛନ୍ତୁ। ମାନ୍ୟବର ସିଏଲପି ଲିଡର ଯାହା କହିଛନ୍ତି ୱେଲ୍କୁ ଡେକି ଯାଉ ବୋଲି ଆମେ ଡେକି ଯାଉଛୁ ଏବଂ ଛିଡ଼ା ରହ ବୋଲି ଛିଡ଼ା ରହୁଛୁ ଏବଂ କାଲି କହିଲେ ପାର୍ଟିସିପେଟ୍ କରୁ ଆମେ ପାର୍ଟିସିପେଟ୍ କଲୁ। ମୁଁ ଯେତିକି ଇନକ୍ୱାରି କରିଥିଲି 4 ମାସ ଧରି 4 ମନ୍ଥସ୍ ଆଫ୍ ପାଷ୍ଟ କାହାକୁ ପୋଲିସ ଜାଣିପାରିଲାନି, ସୁଗନ୍ଧ ଟିକେ ହେଲେ ପାଇପାରିଲେନି। ଏବଂ ଯେଉଁ ରାଜନୈତିକ ଆରୋପ କରାହେଉଛି ସେ ରାଜନୈତିକ ଆରୋପରେ ମୁଁ ବିଶ୍ୱାସ କରେ ନାହିଁ ଯେ ମନ୍ତ୍ରୀ ନିଜେ ତାକୁ ମର୍ଡ଼ର କରିବାରେ ସହାୟତା କରିଥିବେ ବୋଲି। ହୁଏତ ମନ୍ତ୍ରୀ ଯେଉଁମାନେ ମର୍ଡ଼ର କରିଥିବେ ସିଏ ତାଙ୍କର ଦଳର ଲୋକ ହେଇଥାଇପାରନ୍ତି ବା ତାଙ୍କ ସମର୍ଥକ ହେଇଥାଇପାରନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରନ୍ତି ଦେଇଥାଇପାରନ୍ତି, କିନ୍ତୁ ନିଜେ ମର୍ଡ଼ରରେ ଇନଭଲ୍ଭ ଥିଲେ ସେକଥା ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବେ। ଗୋଟିଏ ପଟେ କଂଗ୍ରେସ ବିଧାୟକ ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବିରୁ ଓହରି ଯାଇଥିବା ବେଳେ ଦଳ କିନ୍ତୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି। ଏହି ଦୃଶ୍ୟ ହେଉଛି ନୟାଗଡ଼ର, ଯେଉଁଠି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ, ଆଉ ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଆଉ ସମସ୍ତଙ୍କର ଗୋଟିଏ ଦାବି, ପ୍ରଥମେ ମନ୍ତ୍ରିମଣ୍ଡଳରୁ ଅରୁଣ ସାହୁଙ୍କୁ ବରଖାସ୍ତ କରାଯାଉ, ସେପଟେ ଏସ୍ଆଇଟି ଗଠନ ପରେ କଂଗ୍ରେସ ବିଧାୟକ ଦଳ ଚୁପ୍ ବସିବାକୁ ନେଇ ଖୁସି ବ୍ୟକ୍ତ କରିନାହାନ୍ତି ଦଳର ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। ପ୍ରଦୀପ କହିଛନ୍ତି ବିଧାୟକ ଦଳ ନେତା ଯେଉଁ କଥା କହିଛନ୍ତି ସେଥିରେ ସେ ସହମତି ନାହାନ୍ତି। ଥାଇପାରେ ଆମ ନେତାମାନଙ୍କର ବିଶ୍ୱାସ ଥାଇପାରେ ଏସ୍ଆଇଟି ଉପରେ, କିନ୍ତୁ ଓଡ଼ିଶାବାସୀଙ୍କର 4,50,00,000 ବାସୀଙ୍କର ଏସ୍ଆଇଟି ଉପରେ ବିଲକୁଲ ମଧ୍ୟ ବିଶ୍ୱାସ ନାହିଁ। ଏ ତଦନ୍ତ ହେଇପାରିବ ନାହିଁ ଏବଂ ମନ୍ତ୍ରୀ ଅରୁଣ ସାହୁ ଯଦି ନିଜ ପଦବୀରେ ରହିବେ ତାହେଲେ କେବେ ଐତିହାସିକ ଏସ୍ଆଇଟି ରୋଲ କିଛି ନାହିଁ। ଇଏ ପୁଲିସ ଇନଭେଷ୍ଟିଗେସନ ଯାହା ଇଏ ଏସ୍ଆଇଟି ତଦନ୍ତ ତାଠାରୁ ତାର ଗୋଟେ ଖାଲି ନାମକରଣରେ ପରିବର୍ତ୍ତନ କରାଯାଇଛି। ନରସିଂହ ମିଶ୍ରଙ୍କ ବୟାନ, ସେ ଯୋଉ କଥା କହୁଛନ୍ତି ଏଟା କଂଗ୍ରେସ କର୍ମୀଙ୍କୁ ହତୋତ୍ସାହିତ କରୁଛି, ତାଙ୍କୁ ମୋରାଲି ଡାଉନ କରୁଛି ଯୋଉମାନେ ଲଢେଇ କରୁଛନ୍ତି। ନା, ଏଥିରେ କେହି ମଧ୍ୟ ସହମତ ନାହାନ୍ତି। ମୁଁ ବହୁତ ଆମର ସମ୍ମାନୀୟ ନେତାମାନଙ୍କ ସହିତ, କର୍ମୀମାନଙ୍କ ସହିତ, ଶୁଭେଚ୍ଛାମାନଙ୍କ ସହିତ ଆଲୋଚନା କରୁଛି, କେହି ମଧ୍ୟ ଏହାକୁ ପସନ୍ଦ କରିନାହାନ୍ତି। ଦେଖନ୍ତୁ, ଆମେ ଯୋଉ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଆମେ ସେ ତଦନ୍ତର ରିପୋର୍ଟକୁ ଅପେକ୍ଷା କରିବୁ, କିନ୍ତୁ ଆମେ ନୟାଗଡ଼ର ବିଧାୟକ ରାଜ୍ୟ କୃଷି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଜି ଆମେ ଜିଲ୍ଲା କଂଗ୍ରେସ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଆଜି ଏକ ସ୍ମାରକପତ୍ର ପ୍ରଦାନ କରୁଛୁ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ। ଆମେ ତୁରନ୍ତ ମନ୍ତ୍ରୀ ପଦ ଛାଡ଼, ନହେଲେ ହେଇପାରିବନି, ତଦନ୍ତରେ ପ୍ରଭାବିତ ହେବ। ଗୋଟିଏ ପଟେ ପରି ପ୍ରସଙ୍ଗରେ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ଅରୁଣଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି ନିରଞ୍ଜନ, ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ନୟାଗଡ଼ରୁ ସନ୍ତୋଷ ସେନାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଜିଲ୍ଲାପାଳଙ୍କ ଅଫିସ ସମେତ ନିଜ ଘର ସାତପୁରା, କଟକ ଏବଂ ପାଣିଶାଳିଆ ଭଡ଼ା ଘରେ ସମେତ 4 ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ଯାହା ସୂଚନା ରହିଛି। ସଂଯୁକ୍ତା ଦାସଙ୍କର ସେକ୍ସନ ଅଫିସର ଅଛନ୍ତି ଡିପିଓ ଜଗତସିଂହପୁର କଲେକ୍ଟରେଟ୍, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହୋଇଥିଲା, ସେଥିରେ ଡିଷ୍ଟ୍ରିକ୍ଟ ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକଙ୍କ ୱାରେଣ୍ଟ ବଳରେ ଏସ୍ପିଙ୍କ ଡାଇରେକ୍ସନରେ ଆମେ 4 ଜାଗାରେ ସର୍ଚ୍ଚ ଚାଲିଛୁ। ଗୋଟେ ହେଲା ସାଧୁପୁରା ତାଙ୍କର ଏଇ ଘରଟା, ଆଉ ଗୋଟେ ପେନିଶାଳିଆ ଜଗତସିଂହପୁର ଟାଉନ୍, ଆଉ ଗୋଟେ ହେଲା ଆଦିତ୍ୟ ରେସିଡେନ୍ସି କଟକ, ଆଉ ଗୋଟେ ହେଲା ଅଫିସ। 4 ଜାଗାରେ ଆମର 30 ଟିମ୍ ରେଡ୍ ଚଲେଇଛି, ସାଇମଲଟେନିୟସ୍ ରେଡ୍ ଚାଲିଛି। କାଗଜପତ୍ର ସବୁ ଆମେ ଆକଳନ କରୁଛୁ, ଗୋଟେ ଗୋଟେ କାଗଜପତ୍ର ଭେରିଫାଏ କରୁଛୁ, ବ୍ୟାଙ୍କ ଡକ୍ୟୁମେଣ୍ଟସ, LIC ପଲିସି, ଆଉ ଏଇଟା ସବୁ ଭେରିଫାଏ ହେଉଛି। ଭେରିଫାଏ ହେଲା ପରେ ଜଣାପଡ଼ିବ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଜଗତସିଂହପୁର ଆମ ପ୍ରତିନିଧି ମାନସ କାନୁଙ୍ଗ ଅଛନ୍ତି। ମାନସ, ଜାଣିବା ପାଇଁ ଚାହିଁବି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି, ପାଖାପାଖି କେତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ଏଥିରେ ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ରିଶ୍ମି ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟରତ ଯୋଉ ରହିଛନ୍ତି ବରିଷ୍ଠ କିରାଣୀ ସଂଯୁକ୍ତା ଦାସ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରେ ଅଛନ୍ତି ସେକ୍ସନ ଅଫିସର ଅଛନ୍ତି ତାଙ୍କ ଆୟର ବହିଷ୍ଠ ସମ୍ପତ୍ତି ସବୁ ଅଭିଯୋଗରେ ଆଜି ଏକକାଳୀନ ଚାରୋଟି ଜାଗାରେ ଚଢ଼ଉ କରାଯାଉଛି ଜଗତସିଂହପୁର ଅଫିସ ସମେତ ଜଗତସିଂହପୁର ଯୋଉ ପାଣିଶାଳ ରହିଛି ତାଙ୍କର ଭଡ଼ା ଘର ଯାହାକୁ ଭଡ଼ା ଦେଇଛନ୍ତି ତା ସହିତ ଯୋଉ ନିଜ ଘର ରହିଛି ସାତପୁରା ଜଗତସିଂହପୁର ଜିଲ୍ଲାର ଆମର ଯୋଉ ତରିକୁଣ୍ଡ ପାଖାପାଖି ଯୋଉ ସାତପୁରା ଗାଁ ରହିଛି ସେଠି ଗୋଟେ ବିଳାସପୂର୍ଣ୍ଣ ଦ୍ୱିତୀୟ ପ୍ରସାଦ ରହିଛି ଏବଂ ତା ସହିତ କଟକ ଆଦିତ୍ୟ ରେସିଡେନ୍ସିରେ ମଧ୍ୟ ତାଙ୍କର ଗୋଟେ ଫ୍ଲାଟ ରହିଛି ଏହାକୁ ନେଇକି ଚାରୋଟି ଜାଗାରେ ଭିଜିଲାନ୍ସର ଚାରୋଟି ଟିମ୍ କରାଯାଇଛି ଏବଂ 30 ଜଣ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି କଟକ ସ୍ପେଶାଲ ଜଜ୍ ଭିଜିଲାନ୍ସ ଗୋଟେ ଅଭିଯୋଗ ହେଇଥିଲା କି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂଯୁକ୍ତ ଦାସଙ୍କ ନାଁରେ ଏହାକୁ ନେଇକି ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଚଢ଼ଉ କରାଯାଉଛି ପାଖାପାଖି 30 ଜଣ ଅଫିସର ଏଥିରେ ସାମିଲ ଅଛନ୍ତି ଯାହା ଦେଖା ଯାଇଥିଲା ଯାହା ଆମେ ବୁଝିଥିଲୁ ତାଙ୍କ ସହିତ ବ୍ୟାପକ ପରିମାଣ ବ୍ୟାଙ୍କ ଆକାଉଣ୍ଟ ମିଳିଛି ଏବଂ ତାଙ୍କର ଜଣେ ବ୍ୟାଙ୍କର ଲକର ମଧ୍ୟ ରହିଛି ଲକର ଭାଙ୍ଗିବା ପରେ ତାପରେ ଜଣାପଡିବ ତା ଭିତରେ କେତେ ଶୂନ୍ୟ ଅଳଙ୍କାର ଅଛି କି ଟଙ୍କା ଅଛି ଏହା ସହିତ ବ୍ୟାପକ ପରିମାଣ ସମ୍ପତ୍ତି ଥିବା ଯାହା ଭିଜିଲାନ୍ସ ବିଭାଗକୁ ଜଣାଯାଇଛି ଏବଂ ଏବେ ସୁଦ୍ଧା ଜାରି ରହିଛି ଆମେ ମଧ୍ୟ ସ୍ପଟ ରହିଛୁ ଯୋଉ ରହିଛି ସାତପୁରା ଗାଁରେ ବିଳାସପୂର୍ଣ୍ଣ ଘର ରହିଛି ତା ଭିତରେ ମଧ୍ୟ ସେହିଭଳି ରକମର କରାଯାଇଛି ବିଳାସପୂର୍ଣ୍ଣ ଭାବରେ କିନ୍ତୁ ଭିଜିଲାନ୍ସ ବିଭାଗ ଯାହା ସୂଚନା ମିଳିଛି ଏ ଯୋଉ ଚାରୋଟି ସ୍ଥାନରେ ଯୋଉ ଚଢ଼ଉ କରାଯାଇଛି ପାଖାପାଖି 2 କୋଟି ପାଖାପାଖି ଉର୍ଦ୍ଧ ସମ୍ପତ୍ତି ରହିଥିବା ଯାହା ସୂଚନା ମିଳିଛି ବିଷ୍ମି ଆୟ ବର୍ଭୂତ ସମ୍ପତ୍ତି ଅଭିଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ କି ଅନେକ ସମ୍ପତ୍ତି ତାଙ୍କ ନାଁରେ ଥିବା ଯାହା ସୂଚନା ରହିଛି ବହୁତ ଧନ୍ୟବାଦ ମାନସ ଆପଣ ସମସ୍ତ ସୂଚନା ପାଇଁ ଗୋଲାମୁଣ୍ଡା ଗାଁର ବିକାଶ ବାଧକ ସାଜିଛି କଟାଙ୍ଗି ନାଳ ପୋଲ ଅଭାବରୁ ଗାଁରେ ପହଞ୍ଚି ପାରୁନି ସରକାରୀ ସୁବିଧା ପୋଲ ନିର୍ମାଣ ନହେଲେ ଗ୍ରାମବାସୀଙ୍କ ଭୋଟ ବର୍ଜନ ଚେତାବନୀ ଗୋଲାମୁଣ୍ଡା ଗାଁର ବିକାଶରେ ବାଧକ ସାଜିଛି କଟାଙ୍ଗି ନାଳ ପୋଲ ଅଭାବରୁ ଗାଁରେ ପହଞ୍ଚି ପାରୁନି ସରକାରୀ ସୁବିଧା ପୋଲ ନିର୍ମାଣ ନହେଲେ ଗ୍ରାମବାସୀଙ୍କ ଭୋଟ ବର୍ଜନ ଚେତାବନୀ ପୋଲ ଖଣ୍ଡିଆ ଅଭାବରୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ଅନ୍ତର୍ଗତ ଗୋଳାମୁଣ୍ଡା ଗ୍ରାମବାସୀଙ୍କ ପାଇଁ ଆଜି ବି ବିକାଶ ଅପହଞ୍ଚ ଗୋଟିଏ ପଟେ ଗାଁକୁ ରାସ୍ତାଘାଟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ହେଲେ ପୋଲଟିଏ ନଥିବା କାରଣରୁ ଗୋଳାମୁଣ୍ଡା ଗ୍ରାମବାସୀ ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏମିତିକି ରାସ୍ତା ଅଭାବରୁ ଗାଁର ପିଲାମାନେ ନଦୀ ଭିତରେ ପଶି ସ୍କୁଲ ଯାଉଥିବା ବେଳେ ରୋଗୀଙ୍କୁ ମେଡିକାଲ ନେବାକୁ ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରୁନାହିଁ ଫଳରେ ରୋଗୀମାନଙ୍କୁ ଗାଁ ଲୋକେ କାନ୍ଧରେ ବସାଇ ନଦୀରେ ବିପଦପୂର୍ଣ୍ଣ ଭାବେ ନିଆଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ଆମର ହେ ଜୋର ନଳିଆ ଲାଗେ ଯଦି ନି ହେଲେ ସବୁଦିନ ଲାଗେ ବନ୍ଦ କରମୁ ଆମ ପଞ୍ଚାୟତ ସାରା ଯାକ ବନ୍ଦ କରମୁ ବୋଲିକରି ଭାବିଛୁ ଇ ଭୋଟ ଗର୍ଜନ କରମୁ ହଁ ଆମର ନଦୀ ଲାଗିନ ଆଜ୍ଞା ନୟାଦ ଗୋଟେ ହେଇଯାତା ବୋଲେ ଆମକୁ ବହୁତ ସୁବିଧା ହେଇଯାତା ବୋଲି ହେଟା ଚାହୁଁଛୁ ନ ଆମେ ଅନ୍ୟଟା କିଛି ନି ଚାହବା ଆମର ଗୋଲାମୁଣ୍ଡାର ବ୍ରିଜ ଇଟା ହେବାର କଥା ଆଜ୍ଞା ନଦୀ ଗୋଟେ ଅଛି ଯେ ବହୁତ ଅସୁବିଧାରେ ପଡ଼ୁଛୁ ସମସ୍ତେ ଏନ୍ତା ଇ ନଦୀ ବଢ଼ିକରି ଜଣେ ମରିଗଲା ଅମୂଲ ସେ ହେଲା ନଦୀ ଖଣି ଠିଆ ହେଲା ଇଆଡ଼େ ସେ ଲୋକ ମରିଗଲା ନେଇନି ପାରୁନୁ ସେ ତାକୁ ଅନ୍ୟପଟେ ଗୋଳାମୁଣ୍ଡା ଗ୍ରାମବାସୀଙ୍କ ଦୀର୍ଘ ଦିନର ଏହି ସମସ୍ୟା ନେଇ ଅଭିଯୋଗ କରାଯାଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ ଆଗାମୀ ଦିନରେ ଏନେଇ କୌଣସି ପଦକ୍ଷେପ ନିଆ ନଗଲେ ସମୂହ ଭୋଟ ବର୍ଜନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ତେବେ ଏସବୁ ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ ଜିଲ୍ଲା ମିନେରାଲ ଫଣ୍ଡ ସହାୟତାରେ କଟାଙ୍ଗି ନାଲା ନିର୍ମାଣ ପାଇଁ ବ୍ୟୟବରାଦ ହୋଇଥିବା ବେଳେ ଖୁବ୍ ଶୀଘ୍ର ପୋଲ ନିର୍ମାଣ ହେବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମର ଗାଁ ବହୁତ ପୁରା ଅସୁବିଧା ଅଛି ନାଲି ଲାଗି ଆରୁ ଯାହାକି କହିଲେ ବି ଶୁଣବାର ନି ଆରୁ ଡେଲିଭରି ପେସେଣ୍ଟ ବି ବହୁତ ଅସୁବିଧା ହେଇଯାଉଛନ୍ ଆରୁ ଯେନ୍ତା ଏମ୍ଏଲ୍ଏ କି କହିଲେ ବି ନି ଶୁଣବାର ପୁରା ଲେଖିକରି ଦେନୁ ଯେ ବି ସେଟା ବି ନି ଶୁଣିଲା ହେତକର କହିନୁ ଯେ ଭୋଟ ବି ବର୍ଜନ କରିଦେନୁ ଯେ ସେଟା ବି ହେତକର ମୁସିଦେଲା ବୋଲଛନ୍ ଆମେ ଗୋଟେ ପ୍ରପୋଜାଲ ସବମିଟ୍ କରିଛୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ତରଫରୁ ସେ ପ୍ରପୋଜାଲ ଯଦି ଆପ୍ରୁଭ୍ ହେଇଯାଉଛେ ପାଖାପାଖି ଆମେ 40 ଲକ୍ଷର ଗୋଟେ ପ୍ରପୋଜାଲ ଦେଇଛୁ ଯଦି ଆପ୍ରୁଭ୍ ହେଇଯାଉଛେ ତାହେଲେ ସେନେ ବଡ଼ ବ୍ରିଜ୍ଟେ ହେଇପାରବା ଆଉ ଲୋକଙ୍କର ସୁବିଧା ହେଇପାରବା ତେବେ ଗୋଳାମୁଣ୍ଡା ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ନଜର ପକାଇବା ପରବର୍ତ୍ତୀ ଖବର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବାକୁ ଯାଇ ହରିୟାଣାର ମନୋହର ଲାଲ ଖଟର ସରକାର ଶିକ୍ଷା କ୍ଷେତ୍ରରେ ନେଇଛନ୍ତି ଏକ ବଡ଼ ପଦକ୍ଷେପ ପ୍ରତ୍ୟେକ ସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀଠାରୁ ଦଶମ ଏବଂ
12 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବଣ୍ଟନ କରିବେ ଟ୍ୟାବ୍। ଏହାଦ୍ୱାରା ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ଆବଶ୍ୟକ ସମୟରେ ଅନ୍ଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିବେ। ବିଶେଷ କରି କୋଭିଡ୍ ପରିସ୍ଥିତିରେ ଅନେକ ଗରିବ ଛାତ୍ରଛାତ୍ରୀ ଅନ୍ଲାଇନ୍ ଶିକ୍ଷା ପାଇବା ପାଇଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାଦ୍ୱାରା ସେ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ଡିଜିଟାଲ ଏଜୁକେସନ କ୍ଷେତ୍ରରେ ଏକ ବଡ ପଦକ୍ଷେପ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ୟାବ୍ ପ୍ରଦାନ କରିବେ ହରିୟାଣା ସରକାର। କେବଳ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଟ୍ୟାବ୍ ଯୋଗାଇବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏହାଦ୍ୱାରା ଉପକୃତ ହେବେ ସବୁ ବର୍ଗର ହଜାର ହଜାର ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବାକୁ ଯାଇ ହରିୟାଣାର ମନୋହର ଲାଲ ଖଟ୍ଟର ସରକାର ଶିକ୍ଷା କ୍ଷେତ୍ରରେ ନେଇଛନ୍ତି ଏକ ବଡ଼ ପଦକ୍ଷେପ। ପ୍ରତ୍ୟେକ ସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବଣ୍ଟନ କରିବେ ଟ୍ୟାବ୍। ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଏବଂ ଅସଂରକ୍ଷିତ ବର୍ଗର ସବୁ ଛାତ୍ରଛାତ୍ରୀଙ୍କୁ ଟ୍ୟାବ୍ ବଣ୍ଟନ ପାଇଁ ନିଷ୍ପତ୍ତି ନିଆଯାଇଛି। ବହୁ ପୂର୍ବରୁ ଏ ବିଷୟରେ ହରିୟାଣା ସରକାର ଯୋଜନା କରିଥିଲେ ବି ଏବେ ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ଭାବରେ ଘୋଷଣା କରିଛନ୍ତି। ଟ୍ୟାବ୍ଗୁଡ଼ିକ ଲାଇବ୍ରେରୀ ସ୍କିମ୍ରେ ବିଦ୍ୟାର୍ଥୀଙ୍କୁ ବଣ୍ଟନ କରାଯିବ, ଯାହାଫଳରେ ବହି ଭଳି ସେମାନେ ବ୍ୟବହାର କରି ସ୍କୁଲ ଶିକ୍ଷା ବା ଦ୍ୱାଦଶ ଶିକ୍ଷା ଶେଷ କରିବା ବେଳକୁ ପୁଣି ସ୍କୁଲକୁ ଫେରାଇ ଦେଇପାରିବେ। ଡିଜିଟାଲ ବୁକ୍ ଭଳି କାର୍ଯ୍ୟ କରିବ ଟ୍ୟାବ୍। ସେଥିରେ ସରକାରଙ୍କ ତରଫରୁ ସିଲାବସ୍ ଏବଂ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟବସ୍ତୁ ଆଧାରିତ ପେଜ୍ ରହିବା ସହିତ ଭିଡିଓ ମଧ୍ୟ ଅପଲୋଡ୍ କରାଯିବାର ବ୍ୟବସ୍ଥା ରହିବ। ପିଲାମାନେ ସେ ସବୁକୁ ସ୍କୁଲ ଏବଂ ଘରେ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ଆବଶ୍ୟକ ସମୟରେ ଅନ୍ଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିବେ। ବିଶେଷ କରି କୋଭିଡ୍ ପରିସ୍ଥିତିରେ ଅନେକ ଗରିବ ଛାତ୍ରଛାତ୍ରୀ ଅନ୍ଲାଇନ୍ ଶିକ୍ଷା ପାଇବା ପାଇଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାଦ୍ୱାରା ସେ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଖୋଲିଲା ନବୀନ ସରକାରଙ୍କ ଅନ୍ଧାରୀ ଶାସନର ଗୁମର। ସ୍ୱାଧୀନତାର 74 ବର୍ଷ ପରେ ବି ଓଡ଼ିଶାର 10 ଲକ୍ଷ ଲୋକଙ୍କ ଜୀବନ ବିତୁଛି ଅନ୍ଧାର ଭିତରେ। ଏହାର ଜ୍ୱଳନ୍ତ ଉଦାହରଣ ଦେବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ। ଏଠାରେ ଏବେ ବି ମଧ୍ୟ ସୂର୍ଯ୍ୟ ଅସ୍ତ ହୋଇଗଲେ ସାହା ଭରସା ଡିବିରି ଆଲୋ। ଆସନ୍ତୁ ଗଜପତି ଜିଲ୍ଲାର ଗ୍ରାଉଣ୍ଡରୁ ଦେଖିବା ଏ ରିପୋର୍ଟ। ଗଜପତି ଜିଲ୍ଲା ନୂଆଗଡ଼ ଅନ୍ତର୍ଗତ ମେରମଣ୍ଡା ଗ୍ରାମ। ଗ୍ରାମକୁ ନା ଭଲ ରାସ୍ତା ଅଛି, ନା କୌଣସି ସରକାରୀ ମୌଳିକ ସୁବିଧା ପହଞ୍ଚି ପାରିଛି ଗ୍ରାମରେ। ଆମେ ଏହି ପାହାଡ଼ିଆ ଅଙ୍କାଭଙ୍କା ରାସ୍ତା ଅତିକ୍ରମ କରିବା ପରେ ପହଞ୍ଚିଥିଲୁ ଏହି ଗ୍ରାମରେ। ଆଜି ମଧ୍ୟ ଏଠାରେ ବିଦ୍ୟୁତ ସେବା ସାତ ସ୍ୱପ୍ନ। ଏ ଗ୍ରାମର କିଛି ଘରେ ଗତ 4 ମାସ ତଳେ ବିଦ୍ୟୁତ ସଂଯୋଗୀକରଣ କରାଯିବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଥିଲା। ଗ୍ରାମବାସୀମାନେ ଶୁଣିବା ପରେ ନିଜ ନିଜ ଘରେ ମିଟର ଲଗାଇଥିଲେ ଏବଂ ୱାରିଂ ମଧ୍ୟ କରାଇଲେ, କିନ୍ତୁ ବିଡ଼ମ୍ବନା, ଆଜି ସୁଦ୍ଧା ବିଦ୍ୟୁତ ସେବା ପାଇପାରିନାହାନ୍ତି ଏଠାକାର ବାସିନ୍ଦା। ଆଉ ବିଡ଼ମ୍ବନାର ବିଷୟ, ସକାଳେ ସୂର୍ଯ୍ୟ ଆଲୋକରେ ଆଉ ସନ୍ଧ୍ୟାରେ ଡିବିରି ଆଲୁଅରେ ଆଲୋକିତ ହେଉଛନ୍ତି ଗ୍ରାମବାସୀ। ଆମର ଏଠି ପ୍ରାୟ 40 ବର୍ଷ ଦେଲାଣି ସାର୍, ଆଉ କରେଣ୍ଟ ନାହିଁ, ଆଉ ରୋଡ଼ ନାହିଁ, କିଛି ନାହିଁ। ଏମିତି ଝରମୁଣ୍ଡ ବତାଇଲେ ବି ଆଉ ନୂଆଗଡ଼ ଯିବାର, ଚାଲିକି ଯିବାର ପଡ଼ୁଛି। ଆଉ ଯଦି ଏଇଠୁ ଯିବାର 7 କିଲୋମିଟର ହବ ସାର୍, ଆଉ ଲୋକ ଝର ହେଲେ ଭୁଇଁକି ନେବାର ପଡ଼ୁଛି। ଆଉ ଏଠି ଆମକୁ କିଛି ରୋଡ଼ ନାହିଁ ବି, ଆଉ ପାଣି ବି ଅଭାବ, କେଉଁଠି ସବୁ ଲାଇନ୍ରେ ଯିବାଟା ବି ଅଭାବ ଅଛି ଏଠି। ଆମେ ଯାଇଥିଲୁ ସେଠି କେଡ଼ାଙ୍ଗ ଯେଉଁ ପୋଲିସ ସବୁ ହେଲାବେଳେ କଲେକ୍ଟର ଆସିଥିଲେ ବି, ସେ ଭାଇ ଥିଲା, ସେ ପଚାରିଲା, ଆଉ ତାପରେ ଦରଖାସ୍ତ ବି ଦିଆହେଲା। ହଁ କହୁଛନ୍ତି ସିନା ଏବେ ଯାଇ କେଉଁଟା କାମ ହେଉନି, ରାସ୍ତା ବି ନାହିଁ, କେମିତି କାମର ଚିନ୍ତା ଅଛି, ତାପରେ କରେଣ୍ଟ ନାହିଁ, ତ
ତମେ ଦେଖୁଛ ଆମ ଗାଁରେ କେମିତି କାର ପର୍ବତ ଅଛି, ଇଆଡ଼େ ସିଆଡ଼େ ସବୁଆଡ଼େ ଆମର ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି, ବର୍ଷା ଟାଇମ୍ରେ ଆସିଲେ ଆଉ କୁଆଡ଼େ ଯାଇ ହେଉନି। ତାପରେ ଆମେ ସ୍କୁଲ ଡାକୁଛନ୍ତି, ମାଷ୍ଟରମାନେ ଏଠି ରହ ବୋଲି କହୁଛନ୍ତି, ସେଠି ରହି ଯାଇକି ରହୁଛୁ। ସରକାର ମଧ୍ୟ ଆମକୁ ଟିକେ କ'ଣ ଯେ ଆଖି ମୁଜିକି ରହୁଛି ନା ଅନେଇକି ରହୁଛି ନା, ଆମକୁ ଟିକେ ଆଉ କିଛି ସାହାଯ୍ୟ କରିପାରୁନି, ଆମକୁ କି ସାହାଯ୍ୟ ଲାସୁନି, ସେମିତିର ଅବସ୍ଥା ହେଉଛି। ତାପରେ କରେଣ୍ଟ ନାହିଁ, କିଛି ନାହିଁ, ତାପରେ ବେଶୀ କଷ୍ଟ ରହୁଛୁ। ଆଉ ପାଣି ନାହିଁ, ଆଉ ଏବେ କରେଣ୍ଟ ନାହିଁ, ଏତେ ବର୍ଷ ହେଲା ଆଉ ବହୁତ ତୁଫାନ ବଢ଼ିଗଲେ ତ ଘରେ ସବୁ ପାଣି ପଳାଉଛି, ସେଥିପାଇଁ ସରକାର ଆମକୁ କିଛି ସାହାଯ୍ୟ କରିପାରୁନାହାନ୍ତି। ସେଥିପାଇଁ କେମିତି ଆମେ ଭଲ ରହିବୁ, ସେଥିପାଇଁ ଆମକୁ ଯୋଗାଡ଼ୁ। ଏବେ ମୋର 24 ବର୍ଷ ଚାଲିଛି, ମୁଁ ଜନ୍ମରୁ କରେଣ୍ଟରୁ ଆଉ ରୋଡ଼ରୁ ସବୁ କିଛି ସୁବିଧା ନାହିଁ, କେତେଥର ରିପୋର୍ଟ ଦେଲେ ତଥାପି ଏଇନି, ମୁଁ ଅନ୍ୟ ମାନେ ଅନ୍ୟ ଗାଁରେ ଯାଇକି ପାଠ ପଢ଼ିଛି, ସବୁ ଅସୁବିଧା ହେଉଛି। କରେଣ୍ଟ ଆଉ ରୁଟ୍ ଏଇସବୁ ଦୁଇଟା ଜିନିଷ ଆମକୁ ଦେଇଦେଲେ ଟିକେ ସୁବିଧା ହେଇଥାନ୍ତା ଆମ ଜୀବନ ପାଇଁ। ସେପଟେ କେବଳ ନିର୍ବାଚନ ସମୟରେ ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଇ ଚାଲିଯାଇଥିବା ବେଳେ ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ ଏ ଗ୍ରାମରେ। ଆଉ ବିଦ୍ୟୁତ ସଂଯୋଗୀକରଣ ହୋଇନଥିବାରୁ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି କରୁଛି, ଆଉ ଏମିତିରେ ସବୁବେଳେ ସୂର୍ଯ୍ୟାସ୍ତ ବେଳେ ବନ୍ୟଜନ୍ତୁଙ୍କ ଭୟରେ କଟୁଛି ଏମାନଙ୍କ ଜୀବନ। କରେଣ୍ଟ ନାହିଁ, ରୋଡ଼ କ୍ଲିୟର ନାହିଁ, ଆମେ ବର୍ଷା ବେଳେ ଆହୁରି ଡର ଲାଗୁଛି, ଆଡ଼େ ପାଣି ବାହାରୁଛି, ସିଆଡ଼େ ବାଡ଼ି କାନି ଯାକ ଡରି ଡରି ସିଆଡ଼େ ଗାଁ ଯିବି ଅନ୍ୟ ଗାଁ। ଇଆ ତ ଏତନା କଷ୍ଟ ହେଉଥାଏ, ଡେଲିଭରି ହେଲେ ଟାଇମ୍ ବି ମେଡ଼ିକାଲ ଜାଣି ନାଇଁ ମିଲତେ, ଆଦମି ନି ହେତେ ବୁକ୍ କେଲେ ଜାଣି କେଲେ ଉସକା ବଟ କରେଣ୍ଟ ନି ଏତନା ଦିଗଦାର ହେଉଥାଏ, ବେମାର ଦୁଃଖନେ ସେ କ୍ୟା କରେ ଗାଁ। ଇଆଁ ଇଞ୍ଜେକ୍ସନ ଲାତେ ଆସି ଜବରଦସ୍ତି ଇଞ୍ଜେକ୍ସନ କରତେ, କବି ଆଚ୍ଛା ହେତେ ତ କବି ଆଚ୍ଛା ନି ହେତେ, ସିରିୟସ୍ ଆଦମି ହେ ସେ ତ ଇଆଁ ମର ଯାତେ ହେ, ରାସ୍ତା ଆଚ୍ଛା ନି ଉସକା ବାରିଶ ଆନେ ସେ ତ ପୁରା ରାସ୍ତା କିଚେର ଯାତେ, ରାଜ୍ୟରେ ଜାରି ରହୁଛି ଶୀତଲହରୀ, ପ୍ରବଳ ଶୀତ ଅନୁଭୂତ ହେଲାଣି। ଚାରି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ସୋନପୁର ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ କରାଯାଇଛି। ଏବେ କିଛି ଦିନ ରାଜ୍ୟର ତାପମାତ୍ରା ଏମିତି ହିଁ ରହିବ, 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ସ୍ଥାନରେ ପାଗ ଶୁଖିଲା ଏବଂ ଖରାଟିଆ ରହିଥିଲା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3-4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଏଥିସହ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ସର୍ବନିମ୍ନ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରେକର୍ଡ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଚଳିତ ବର୍ଷ ଉଦ୍ଘାଟିତ ହୋଇଯାଇଛି କୋଣାର୍କ ମହୋତ୍ସବ 2020। ପ୍ରଥମ ସନ୍ଧ୍ୟାରେ ପ୍ରଥମେ ମଞ୍ଚକୁ ସାନିଟାଇଜ୍ କରାଯିବା ପରେ ଏହି ଉଦ୍ଘାଟନ ଉତ୍ସବ ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଥିଲା, ଯାହାକୁ ପ୍ରଥମେ ଭର୍ଚୁଆଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ମଞ୍ଚରେ ଉପସ୍ଥିତ ଅତିଥିମାନେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ କୋଭିଡ୍ ସଂକ୍ରମଣ ପାଇଁ କେବଳ 600 ଦର୍ଶକଙ୍କୁ ନେଇ ଏହି ମହୋତ୍ସବ ଆୟୋଜିତ ହୋଇଛି। ପ୍ରଥମ ଦିନରେ 2ଟି ପର୍ଯ୍ୟାୟରେ ଏହି ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଛି। ନଜର ପକାଇବା ଖେଳ ସମ୍ପର୍କିତ ଖବର ଉପରେ। ସମ୍ମାନ ରକ୍ଷା ପାଇଁ ଆଜି ତୃତୀୟ ଦିନିକିଆରେ ଲଢ଼ିବ ଭାରତ, ପ୍ରଥମ 2ଟି ଯାକ ଦିନିକିଆ ଜିତି ସିରିଜ୍ ହାତେଇ ସାରିଛି ଘରୋଇ ଅଷ୍ଟ୍ରେଲିଆ। ଆଜି ମାନୁକା ଓଭାଲ ଗ୍ରାଉଣ୍ଡରେ ଦିନିକିଆ ସିରିଜ୍ରେ ମ୍ୟାଚ୍ ଶେଷ ମ୍ୟାଚ୍ ଖେଳାଯିବ। ଶୃଙ୍ଖଳାର ଫଇସଲା ହୋଇସାରିଥିଲେ ମଧ୍ୟ ଉଭୟ ଦଳ ମ୍ୟାଚ୍ ଜିତିବା ପାଇଁ ଲଢ଼େଇରେ କୋହଳ କରିବେ ନାହିଁ। ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିବା ସହ T20 ସିରିଜ୍ ପୂର୍ବରୁ ଆତ୍ମବିଶ୍ୱାସ ଫେରି ପାଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ସିରିଜ୍ କ୍ଲିନ୍ ସ୍ୱିପ୍ କରିବା ସହ ଭାରତ ଉପରେ ପ୍ରାଧାନ୍ୟ ବଜାୟ ରଖିବାକୁ ଚାହିଁବ କଙ୍ଗାରୁ ଦଳ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆରେ ସଚିନଙ୍କ ରେକର୍ଡ ଭାଙ୍ଗିପାରନ୍ତି ଅଧିନାୟକ ବିରାଟ କୋହଲି। ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ 12,000 ରନ୍ ସଂଗ୍ରହ କରିବାରେ ସଚିନଙ୍କ ରେକର୍ଡକୁ ଟପିଯିବା ପାଇଁ ବିରାଟଙ୍କ ନିକଟରେ ଏକ ସୁଯୋଗ ରହିଛି। ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ମାତ୍ର 23 ରନ୍ ଆବଶ୍ୟକ କରୁଛନ୍ତି କୋହଲି।
ଯଦି ଏହି ମ୍ୟାଚ୍ରେ କୋହଲି ଆଉ 23 ରନ୍ ସଂଗ୍ରହ କରନ୍ତି ତେବେ 12,000 ରନ୍ ସଂଗ୍ରହରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ର ଗୌରବ ହାସଲ କରିବେ। ସଚିନ 300 ମ୍ୟାଚ୍ ଖେଳି 12,000 ରନ୍ ପୂରଣ କରୁଥିବା ବେଳେ କୋହଲି କେବଳ 242 ମ୍ୟାଚ୍ ଖେଳି ଏହି ରେକର୍ଡ଼ର ଅଧିକାରୀ ହେବେ। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।